କଣ ଡରୁଛ କଣ ପାଇଁ ଭାଇ? ସଞ୍ଜୟ ବଳ ଭାଇ ଆଇଲେ ଭାଇ ମତେ ଡର ଲାଗୁଛି। ସଞ୍ଜୟ ବଳ ବାଟରେ ଯିବା ଆଉ ଡନାଗୁଛି ଗାଁକୁ। ହଁ ଭାଇ, ଏଇ ଯୋଉ ସଞ୍ଜୟ ବଳ ମୁଁ ଶୁଣି ଯାଉଛି। ହଁ ଭାଇ ଭାଇ ତାକୁ ଆଗରୁ ଦେଖିଛ? ନାଇଁ ଭାଇ। ମୁଁ ସେଇ ସଞ୍ଜୟ ମୋ ନାଁ ଶୁଣି ଯା ଖବା ଖବା ଥଣ୍ଡ ଅଞ୍ଚଳରେ ଘରେ ତାଟି କବାଟ ପଡିଯାଏ। ନାଇଁ ଭାଇ ମତେ ଭାଇ ଜାଣି ଭୟରେ କାହିଁ ଘରୁ ବାହାରନ୍ତି ନାହିଁ। ନାଇଁ ନାଇଁ ଭାଇ ମତେ ଜାଣି ଛୁଆ ଛୋଟ ହେଲେ ମୁଁ ଶୋଇ ପଡ଼ରେ ମୁଁ ନା। ନାଇଁ ଭାଇ ନାଇଁ ଅବୁଜା ହଉ ନା। ନାଇଁ ଭାଇ ଭାଇ ବେଳ ବାଜିଲାନି ଘଣ୍ଟ। ସଞ୍ଜକୁ ଆସିବ ସଞ୍ଜୟ ବଳ ମଣିଷ। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ ମୁଁ ମାତା।